ତ ଦେଖନ୍ତୁ ଏଇଟା ଗୋଟେ ଲାଇଭ୍ ସ୍ପାଇନ୍ ମଡ଼େଲ, ଗୋଟେ ପୁରା ଆଡଲ୍ଟର ଏକ୍ଜାକ୍ଟ ସାଇଜ୍ର ମଡ଼େଲ। ତ ଏଇଟା ହେଉଛି ଆପଣଙ୍କର ଅଣ୍ଟା, ବେସିକାଲି ଦିସ୍ ଇଜ୍ ଲମ୍ବର୍ ସ୍ପାଇନ୍। ଏଠି ପାଞ୍ଚ ଖଣ୍ଡ ହାଡ଼ ଅଛି, ଆଜ୍ଞା। ତାପରକୁ ଆପଣଙ୍କ ପିଠି ଆସିଲା ଯେଉଁଠି ଆପଣଙ୍କ ବାର ଖଣ୍ଡ ହାଡ଼ ଅଛି, ତାପରକୁ ଆପଣଙ୍କ ବେକ ଆସିଲା ବା ନେକ୍ ଆସିଲା, ନେକ୍ରେ ଆପଣଙ୍କର ସାତ ଖଣ୍ଡ ହାଡ଼ ଅଛି। ତ ଟୋଟାଲ୍ ଏ ହାଡ଼ ଗୁଡ଼ାକ ମିଶିକି ଆପଣଙ୍କ ବ୍ୟାକ୍ ବୋନ୍ ତିଆରି ହୋଇଥାଏ। ତ ବ୍ୟାକ୍ ବୋନ୍ରେ ହାଡ଼ ସହିତ ମସଲ ଆଟାଚମେଣ୍ଟ ଥାଏ। ତ ଏଇଟା ହେଉଛି ବ୍ୟାକ୍ର ଆଗ, ଏଇଟା ହେଉଛି ବ୍ୟାକ୍ର ପଛ। ତ ଏଇ ଜାଗାରେ ମସଲ ଆଟାଚମେଣ୍ଟ ଥାଏ। ତ ଏଇ ମସଲ ଆଟାଚମେଣ୍ଟରେ ଯଦି କିଛି ସ୍ପ୍ରେନ୍ ହେଲା, ଯେମିତି ଆପଣ କହନ୍ତି ରକା ପଶିଗଲା ବୋଲି, ତ ମସଲ ଯଦି କେଉଁ ଜାଗାରେ ସ୍ପ୍ରେନ୍ ହୋଇଗଲା ତ ବ୍ୟାକ୍ ପେନ୍ ହୁଏ, ମେକାନିକାଲ୍ ବ୍ୟାକ୍ ପେନ୍ କୁହନ୍ତି। ସପୋଜ୍ ଏଇ ଗ୍ରାଜୁଆଲି ଦେଖନ୍ତୁ, ଏଇଠି ଯେଉଁ ୟେଲୋ ୟେଲୋ ଷ୍ଟ୍ରକ୍ଚର୍ସ ଅଛି, ଏଗୁଡ଼ାକ ହେଉଛି ନର୍ଭ। ତ ଏଇ ସ୍ପାଇନ୍ ଭିତରେ, ବିକଜ୍ ମେନ୍ ଜିନିଷ ଗଠନ କାହିଁ ଏମିତି ହେଇଛି, ଭଗବାନ ବନେଇଛନ୍ତି, ଏଥିପାଇଁ କି ହାଡ଼ ଚାରିଆଡ଼େ ଭିତରେ ଆପଣଙ୍କର ସୁଷୁମ୍ନା କାଣ୍ଡ ବା ସ୍ପାଇନାଲ୍ କର୍ଡ଼ ଯାଇଛି। ତ ଇଟ୍ ଇଜ୍ ପ୍ରୋଟେକ୍ଟେଡ୍ ଫ୍ରମ୍ ଅଲ୍ ଏରାଉଣ୍ଡ ବାଇ ଦିସ୍ ବୋନି ଷ୍ଟ୍ରକ୍ଚର୍ସ। ତ ଆପଣଙ୍କର ଏଇ ଯେଉଁ ସୁଷୁମ୍ନା କାଣ୍ଡ ଅଛି, ସେଇଟା ଆପଣଙ୍କ ହାତ ଓ ଗୋଡ଼କୁ ଚଲେଇଥାଏ। ଆମେ ଯେଉଁ ଠିଆ ହେଉଛୁ, ଚାଲୁଛୁ, ମୁଭମେଣ୍ଟ କରୁଛୁ, ଲେଖୁଛୁ, ଜଷ୍ଟ ବିକଜ୍ ଅଫ୍ ଦିସ୍ ନର୍ଭସ୍। ତ ଆମର ଯେହେତୁ ଆମେ ଦୁଇଟା ହାତ ଓ ଦୁଇଟା ଗୋଡ଼ ଅଛି, ତ ଗୋଟେ ଲେଫ୍ଟ ସାଇଡ଼୍ରେ ବଞ୍ଚ ଅଫ୍ ନର୍ଭସ୍ ଅଛି ଆଉ ରାଇଟ୍ ସାଇଡ଼୍ରେ ବଞ୍ଚ ଅଫ୍ ନର୍ଭସ୍ ଅଛି। ଏ ଯେଉଁ ୟେଲୋ ନର୍ଭସ୍ ଗୁଡ଼ାକ ବାହାରିକି ଆପଣଙ୍କ ହାତ ଓ ଗୋଡ଼କୁ ଦେଇଥାଏ। ତ ହାଡ଼ ଭିତରେ ଆପଣ ଦେଖିବେ ଗୋଟେ ଢାଞ୍ଚା ଅଛି, ଏଠି ଗୋଟେ ଫ୍ଲେସ୍ ଭଳିଆ ଷ୍ଟ୍ରକ୍ଚର୍ ଅଛି, ଯେଉଁଟାକି ଆମେ ଡିସ୍କ ବୋଲି କହୁ। ଡିସ୍କଟା ଡିସ୍କ କାହିଁକି ନା, ଆମେ ଯେଉଁ ଡିସ୍କ ଖେଳନ୍ତି ଛୋଟମାନେ ରାଉଣ୍ଡ ଷ୍ଟ୍ରକ୍ଚର୍ ବୋଲି ତାକୁ ଡିସ୍କ ବୋଲି କହନ୍ତି। ତ ବାହାର ଏରିଆଟାକୁ ଆନାଲସ୍ ଫାଇବ୍ରୋସସ୍ କହନ୍ତି, ଆଉ ଭିତରେ ତା ମଝିରେ ଷ୍ଟ୍ରକ୍ଚର୍ ଥାଏ ନ୍ୟୁକ୍ଲିୟସ୍ ଅଫ୍ ପଲ୍ପସସ୍, ଯେଉଁଟାକି ସଫ୍ଟ ଷ୍ଟ୍ରକ୍ଚର୍। ଆର ବେଶିକ କାମ ହେଲା ଆପଣଙ୍କୁ ସକର୍ ଫଙ୍କସନ୍ ଦେବା। ଆପଣ ଗାଡ଼ି ଯେମିତି ସକ୍ ଅବଜର୍ଭର ଥାଏ, ତ ଏଥିରେ ସକ୍ ଅବଜର୍ଭର୍ସ ଥାଏ। ଆପଣଙ୍କୁ ଜମ୍ପ କଲେ ବା ବେଣ୍ଡ ହେଲେ, ନହେଲେ ଆପଣଙ୍କ ପୁରା ସ୍ପାଇନ୍ଟା ବାଉନ୍ସ ଭଳିଆ ରହିଯିବ, ଆପଣ ବେଣ୍ଡ କରିପାରିବେନି। ତ ଯେହେତୁ ଏଇ ଡିସ୍କ ଗୁଡ଼ାକ ଅଛି, ଆପଣ ବେଣ୍ଡ କରିପାରୁଛନ୍ତି, ଫ୍ଲେକ୍ସିବିଲିଟି ରହୁଛି। ତ ବେଳେବେଳେ କ'ଣ ହୁଏ, ଆନାଲସ୍ ଫାଇବ୍ରୋସିସ୍ଟା ଭାରି ଜିନିଷ ଉଠାଇଲେ ବା ବହୁତ ସମୟ ବସିକି ରହିଲେ ବା ହେଭି ଓଜନ ଉଠାଇଲେ ଏଇଟା ଫାଟିକି ଏମିତି ଡିସ୍କ ବାହାରି ପଡ଼େ। ଏଇ ଯେଉଁ ରେଡ୍ ଷ୍ଟ୍ରକ୍ଚର୍ଟା ଦେଖୁଛନ୍ତି, ଦ୍ୟାଟ୍ ଇଜ୍ ଅ ଡିସ୍କ। ତ ଏ ଡିସ୍କ ବାହାରି ପଡ଼ି କ'ଣ ହୁଏ, ଏଇ ନର୍ଭକୁ ଚାପି ଦିଏ। ଯେଉଁ ନର୍ଭ ବାହାରୁଛି, ତ ନର୍ଭକୁ ଚାପି ଦିଏ। ନର୍ଭ ଇଜ୍ ପେନ୍ ସେନ୍ସିଟିଭ୍। ଆପଣ ଯଦି ନର୍ଭକୁ ଛୁଇଁବେ, ତ ସେ ନର୍ଭ ଯେଉଁ ଗୋଡ଼କୁ ସପ୍ଲାଏ କରୁଛି, ସେଇ ବାଟ ଦେଇ ଆପଣଙ୍କର ପେନ୍ ହୁଏ। ତ ବହୁତ ଲୋକଙ୍କର ବ୍ୟାକ୍ ପେନ୍ ହୋଇ ଖାଲି ଗୋଡ଼ରେ ମଧ୍ୟ ପେନ୍ ହେଉଥାଏ। ଦ୍ୟାଟ୍ ଇଜ୍ ବିକଜ୍ ଏଇ ନର୍ଭଟା ଯେଉଁ ଯେଉଁ ଜାଗାକୁ ସପ୍ଲାଏ କରିଥାଏ, ସେଇ ଜାଗାକୁ ପେନ୍ ହୋଇଥାଏ। ସେମିତି ସର୍ଭାଇକାଲ୍ ସ୍ପାଇନ୍ରେ ମଧ୍ୟ ସେମ୍ ଷ୍ଟ୍ରକ୍ଚର୍ସ ଅଛି। ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ୍। ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ, ଶାନ୍ତି ଭୂଷଣଙ୍କ ସହ।